ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟୁଟି ଫୁଟି କେକ୍ର ଏକ ରେସିପି, ଯାହାର ଟେଷ୍ଟ ପୁରା ମାର୍କେଟ ପରି। ଆପଣମାନେ ଦେଖିପାରୁଥିବେ, କେକ୍ଟି କେତେ ଜାଲିଦାର ଆଉ ନରମ ହେଇଛି। ପ୍ରଥମେ ଆମେ କେକ୍ ଟିନ୍ଟିକୁ ରେଡ଼ି କରିନେବା। କେକ୍ ଟିନ୍ରେ ଆମେ ଭଲ ଭାବରେ ଅଏଲ୍ ଦେଇ ଗ୍ରୀସ୍ କରିନେବା। ଅଏଲ୍ଟା ଯେମିତି ଆମର କେକ୍ ଟିନ୍ରେ ସବୁ ଜାଗାରେ ଲାଗିବ। ମୁଁ ଏଠି ବଟର୍ ପେପର୍ ନେଇଛି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ଆପଣ ମଇଦାର ଡଷ୍ଟିଂ ମଧ୍ୟ କରିନେବେ। ଏବେ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ରେଡ଼ି କରିନେବା। ଡ୍ରାଏ ଇନଗ୍ରିଡ଼ିଏଣ୍ଟ ପାଇଁ ମୁଁ ଏଠି ବଡ଼ ବାଉଲ୍ ନେଇଛି ଆଉ ଗୋଟେ ଷ୍ଟେନର୍ ନେଇଛି। ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ଆମେ ଷ୍ଟେନ୍ କରିକି ନେବା, ଯେମିତି ସେଥିରେ କିଛି ଲମ୍ପସ୍ ନ ରୁହେ। ଡ୍ରାଏ ଇନଗ୍ରିଡ଼ିଏଣ୍ଟରେ ମୁଁ ନେଇଛି 1.5 କପ୍ ମଇଦା, ହାଫ୍ କପ୍ କଷ୍ଟର୍ଡ଼ ପାଉଡ଼ର। କଷ୍ଟର୍ଡ଼ ପାଉଡ଼ର ମୁଁ ଏଠି ଭ୍ୟାନିଲା ଫ୍ଲେଭର ନେଇଛି, ଆପଣ ଯେକୌଣସି ଫ୍ଲେଭର ନେଇପାରିବେ। 1 cup sugar powder, 1/4 teaspoon baking soda, 1 teaspoon baking powder। Dry ଇନଗ୍ରିଡ଼ିଏଣ୍ଟକୁ ଆମେ ଓଭର ମିକ୍ସ କରିବାନି, ବାସ୍ ହାଲକା ଟିକେ ମିକ୍ସ କରି ଆମେ ତାକୁ ରଖିନେବା। ଏବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ୱେଟ୍ ଇନଗ୍ରିଡ଼ିଏଣ୍ଟ। ୱେଟ୍ ଇନଗ୍ରିଡ଼ିଏଣ୍ଟ ନେଇଛି ହାଫ୍ କପ୍ ଦହି, 1/4 cup oil, 1 cup milk। 1 cup ମିଲ୍କରୁ ମୁଁ ଏଠି ଅଧା କପ୍ ମିଲ୍କକୁ ଆଡ଼୍ କରି ନେଇଛି, ଆଉ ଅଧା ମିଲ୍କକୁ ଆମେ ପରେ ୟୁଜ୍ କରିବା। ଏବେ ଆମର ଡ୍ରାଏ ଇନଗ୍ରିଡ଼ିଏଣ୍ଟରେ ୱେଟ୍ ଇନଗ୍ରିଡ଼ିଏଣ୍ଟକୁ ମିକ୍ସ କରିବା। ଆମେ ତାକୁ ଗୋଟେ ଡିରେକ୍ସନରେ ମିକ୍ସ କରିବା, ଓଭର ମିକ୍ସ ବିଲକୁଲ ବି କରିବାନି। ଏବେ ବାକି ରହିଥିବା ମିଲ୍କକୁ ଆମେ ଧୀରେ ଧୀରେ କରି ଆଡ଼୍ କରିବା ଆଉ ତାର ଗୋଟେ ସ୍ମୁଥ୍ ବେଟରକୁ ରେଡ଼ି କରିନେବା। ବେଟରଟିକୁ ଓଭର ମିକ୍ସ ବିଲକୁଲ ବି କରିବେନି, ନହେଲେ କେକ୍ଟି ଆମର ଭଲ ହେବନି। ଦେଖିପାରୁଥିବେ ବେଟର କନସିଷ୍ଟେନ୍ସି କେମିତି। ଆମେ ଏବେ କିଛି ଟୁଟି ଫୁଟିକୁ ଆଡ଼୍ କରିନେବା। ମୁଁ ଏଠି ତିନି ପ୍ରକାର ଟୁଟି ଫୁଟି ନେଇଛି ଆଉ ସେଥିରେ କିଛି ମଇଦା ଗୁଣ୍ଡ ନେଇ ତାକୁ ଭଲ ଭାବରେ କୋଟିଂ କରି ନେଇଛି। ମଇଦା କୋଟିଂ କରିବା ଦ୍ୱାରା ଟୁଟି ଆମର କେକ୍ର ତଳେ ବସିବନି, କେକ୍ ମଝିରେ ରହିବ। ଆପଣଙ୍କ ପାଖରେ ଯଦି ଟୁଟି ଫୁଟି ନାହିଁ, ଆପଣ ମଧ୍ୟ କିଛି ଡ୍ରାଏ ଫ୍ରୁଟ୍ସକୁ ଏଠି ଆଡ଼୍ କରିପାରିବେ। ବେଟରଟିକୁ ଆପଣ ବେଶୀ ଓଭର ମିକ୍ସ କରିବେନି। ଏବେ ଆମର ବେଟର ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଏବେ କେକ୍ ଟିନ୍ରେ ଢାଳି ନେବା। କେକ୍ଟିକୁ ସୁନ୍ଦର କରିବା ପାଇଁ ମୁଁ ଏଠି କିଛି ଟୁଟି ଫୁଟିକୁ ଆଡ଼୍ କରି ନେଇଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ମଧ୍ୟ ଆଡ଼୍ କରିପାରିବେ। କେକ୍ ଟିନ୍କୁ ଏଠି ମୁଁ ଡବଲ୍ ଟ୍ୟାପ୍ କରିନେଇଛି। ଯଦି ଏକ୍ସଟ୍ରା ଏୟାର କି ବବଲ୍ ଅଛି, ବାହାରିଯିବ। ଯେହେତୁ କେକ୍ଟିକୁ ଆମେ କଡ଼େଇରେ ପ୍ରସ୍ତୁତ କରିବା, ସେଥିପାଇଁ କଡ଼େଇରେ ଗୋଟେ ଷ୍ଟାଣ୍ଡ ଦେଇ କଡ଼େଇଟିକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ପ୍ରି ହିଟ୍ କରିନେବି ଆଉ କେକ୍ଟିକୁ ଆମେ 45ରୁ 60 ମିନିଟ୍ ପାଇଁ ବେକ୍ କରିବା। ଯଦି ଆପଣଙ୍କର ଟୁଥପିକ୍ କ୍ଲିନ୍ ଆସିବନି, ତାହେଲେ ଆପଣ ଆଉ 5ରୁ 10 ମିନିଟ୍ ପାଇଁ କୁକ୍ କରିନେବେ। କେକ୍ ଟିନ୍ର ସାଇଡ଼୍କୁ ଆପଣ ଟିକେ ଛୁରୀରେ କାଟିଦେବେ। ଦେଖିପାରୁଥିବେ, କେକ୍ଟି ବଢ଼ିଆ ଭାବରେ ଡିମୋଲ୍ଡ ହେଇଯାଇଛି। କେକ୍ର କଲର୍ ଦେଖି ଆପଣମାନେ ଜାଣିପାରୁଥିବେ କେକ୍ଟି କେତେ ଭଲ ଭାବରେ ବେକ୍ ହେଇଛି। ଏବେ ଆମର ରେଡ଼ି ହେଇଗଲା ପୁରା ମାର୍କେଟ ଷ୍ଟାଇଲରେ ଟୁଟି ଫୁଟି କେକ୍। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।